ଏବଂ ନବୀନ ବାବୁ ଆପଣ ଆସିକି ଉତ୍ତର ଦିଅନ୍ତୁ, 4.5 କୋଟି ଓଡ଼ିଆ ଜାଣିବା ପାଇଁ ଚାହୁଁଛନ୍ତି। ଆପଣ 5-5 ଥରର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଅଣ୍ଡରରେ ଯିଏ ଡିପାର୍ଟମେଣ୍ଟ ଥିଲା ଏବଂ କିଏ ଅନୁମତି ଦେଇଥିଲା ବବି ଦାସଙ୍କୁ ଏଭଳି ଆଲିସାନ ବଙ୍ଗଲା ତିଆରି କରିବା ପାଇଁ, ଏବଂ ସେଠି କ'ଣ ଚାଲିଥିଲା, ସେଠି କିଛି ସିକ୍ରେଟ୍ ଡକ୍ୟୁମେଣ୍ଟ ଥିଲା କି, ସେ ଡକ୍ୟୁମେଣ୍ଟ କୁଆଡ଼େ ଗଲା, ଏବଂ ଏ ଅଣ୍ଡରଗ୍ରାଉଣ୍ଡ ଘରେ କ'ଣ ହେଉଥିଲା। ସନ୍ତୋଷ ଜେନା ଆଜି ଯିଏ ବବି ଦାସଙ୍କ ଘରେ ପଶିକି ଏକ୍ସକ୍ଲୁସିଭ୍ ଚିତ୍ର ରାଜ୍ୟ ସାମ୍ନାକୁ ଆଣିଛନ୍ତି, ଧନ୍ୟବାଦ ଦେବା ପାଇଁ ଚାହିଁବି ସନ୍ତୋଷକୁ। ସନ୍ତୋଷ, ଏ ଯେଉଁ ଚିତ୍ର ଆସୁଛି, ଆପଣଙ୍କ ପାଖରେ ଇନଫର୍ମେସନ୍ ଥିଲା ଯେ ସେଠି ଘର ଭଙ୍ଗା ହେଉଛି, ଏବଂ ଆପଣ କେମିତି ସେ ଘର ବିକୁ ଗଲେ, ଏବଂ ସେଠି ତାଙ୍କର ଲୋକମାନେ କିଭଳି ଆପଣଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ? ସନ୍ତୋଷ, ଦେଖନ୍ତୁ ଦୁର୍ଗାଶିଷ, ବଡ଼ କଥା ହେଉଛି ଯେ ଗୋଟେ ଚାଇଲ୍ଡ ୱେଲ୍ଫେୟାର ଅଫିସ୍ ଅଛି ଯେଉଁଠି ବବି ଦାସଙ୍କ କ୍ୱାର୍ଟର ପଛପଟେ, କୌଣସି ଏକ କାମରେ ଯିବାବେଳେ ଆମେ ଦେଖିଲୁ ଯେ ବଡ଼ ଜୋରରେ ସାଉଣ୍ଡ ହେଉଛି, ଏବଂ ତାପରେ ମନ ଭିତରେ କୌତୁହଳ ସୃଷ୍ଟି ହେଲା ଯେ ସରକାରୀ ଘର ଭିତରୁ ଯେତେବେଳେ ଏବେ ଯିଏ ଡିପାର୍ଟମେଣ୍ଟ କ୍ୱାର୍ଟର ଆଲର୍ଟ କରିନି କାହାକୁ, ସମସ୍ତଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏତେ ଜୋରରେ ସାଉଣ୍ଡ କୋଉଠୁ ଆସୁଛି? ପରବର୍ତ୍ତୀ ମୁହୂର୍ତ୍ତରେ 2 କ୍ୱାର୍ଟରକୁ ବବି ଦାସ ପାଚେରୀ ଘେରାଇକି ରଖିଛନ୍ତି, ଅର୍ଥାତ୍ ଗୋଟିଏ କ୍ୱାର୍ଟର ତାଙ୍କୁ ନିଜର ମିଳିଛି, ଏବଂ ଆଉ ଗୋଟିଏ କ୍ୱାର୍ଟର ପାର୍କିଂ ଗୋଟେ ଅସ୍ଥାୟୀ ଘର ଅଛି, ଏବଂ ଯୋଉଠି ଆଲିସାନ ଘର ତିଆରି ହେଇଛି ବୈଠକ ପାଇଁ, ବସା ଉଠା ପାଇଁ। ଏବଂ ତାଙ୍କ କ୍ୱାର୍ଟର ପଛପଟରେ ଯେତେବେଳେ ଆମେ ପ୍ରବେଶ କଲୁ, ସେତେବେଳେ ଦେଖିଲୁ ଯେ ପାଖାପାଖି 4,000 ସ୍କୋୟାର ଫୁଟର ଏକ କନଷ୍ଟ୍ରକ୍ସନକୁ 30ରୁ ଅଧିକ ଲୋକ ଭାଙ୍ଗିକି ମାଟିରେ ମିଶାଉଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମନରେ କୌତୁହଳ ସୃଷ୍ଟି ହେଲା ଯେ ଇଏ 4,000 ସ୍କୋୟାର ଫୁଟ ବିଲ୍ଡିଂ ପଛରେ ବି କିଛି ଥାଇପାରେ। ଏବଂ ତାପରେ ଦେଖିଲୁ ଯେ ଗୋଟିଏ ବର ଗଛ ଉପରେ ଗଛ ସନ୍ଧିରେ ଗୋଟିଏ ଉଡ୍ କଟେଜ ତିଆରି ହେଇଛି। ଆପଣ ଜାଣିଛନ୍ତି ଯେ ପିକନିକ କିମ୍ବା ଯେତେବେଳେ ମୌଜ ମଜଲିସ ପାଇଁ ଆମେ ବାହାରକୁ ଯାଆନ୍ତି, ସେତେବେଳେ ଉଡ୍ କଟେଜରେ ରୁହନ୍ତି, ମଜା ନିଅନ୍ତି, ଏବଂ ସେଠି ଦାମୀ କାଠରେ ଉଡ୍ କଟେଜ ବନା ହେଇଛି ଯେଉଁଥିରେ ପୁରା ଫର୍ଣ୍ଣିଚର ଭରି ଭରି ଅଛି, ଏବଂ ସେଠି ବ୍ୟବସ୍ଥା ଅଛି ନିଜର ସୌଖୀନ ଜୀବନ ବିତେଇବା ପାଇଁ। ଏବଂ ଅଣ୍ଡରଗ୍ରାଉଣ୍ଡ ଘରରେ ଯେଉଁମାନେ ପୂର୍ବରୁ ବବି ଦାସଙ୍କ ଘରକୁ ଯାଇଛନ୍ତି ଆସିଛନ୍ତି, କୁହାହଉଥିଲା ଯେ ସେ ଅଣ୍ଡରଗ୍ରାଉଣ୍ଡ ଘରେ ସୁଇମିଂ ପୁଲ, ଜିମ୍, ଏମିତିକି ଅନେକ ହୋଟେଲରେ ସୁବିଧା ସୁଯୋଗ ଯେଉଁଭଳି ଭାବରେ ମିଳେ, ସେ ଘରେ ମଧ୍ୟ ସେଇଭଳି ଭାବରେ ସୁଯୋଗ ମିଳୁଥିଲା। ଏବଂ ଆପଣ ଜାଣିଛନ୍ତି ଯିଏ ଡିପାର୍ଟମେଣ୍ଟର ନିୟମ କହୁଛି, ଗୋଟିଏ କାଗଜ ମଧ୍ୟ ଅଫିସକୁ ଦେଇଛି, ଯେଉଁ ଇନପୁଟକୁ ହାତରେ ବର୍ତ୍ତମାନ ତୁମର ହସ୍ତଗତ ହେଇଛି, ବୋଧହୁଏ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଏବଂ ସେ କାଗଜ ଦେଖି ଥରେ ଦର୍ଶକଙ୍କୁ ଜଣାପଡ଼ିଯିବ, ଦେଖିଲେ ଯେ ମାତ୍ର 9 ଲକ୍ଷରୁ ଅଧିକ ଟଙ୍କା ଇଏ କ୍ୱାର୍ଟର ପାଇଁ 3-4 ବର୍ଷରେ ସେ ହାତେଇଛନ୍ତି, ଯେ ଯିଏ ଡିପାର୍ଟମେଣ୍ଟ ମାତ୍ର 9 ଲକ୍ଷ ଟଙ୍କା ବବି ଦାସଙ୍କ କ୍ୱାର୍ଟରକୁ ଦେଇଛି। ଏବଂ ସରକାରୀ କ୍ୱାର୍ଟରରେ ଗୋଟିଏ ଇଟା ଯୋଡ଼ା ହେଲେ କିମ୍ବା ଗୋଟିଏ ଇଟା ଭାଙ୍ଗିଲେ ତାର ପୁରା ରିପୋର୍ଟ ସରକାରଙ୍କ ପାଖରେ ରହିବା କଥା, ବ୍ୟବସ୍ଥା ଅନୁଯାୟୀ ତା ସବୁ ମନିଟରିଂ କରାଯିବା କଥା। କିନ୍ତୁ ଯେତେବେଳେ ଜଣେ କିଏ କ୍ୱାର୍ଟରକୁ, ଆପଣ ଜାଣିଛନ୍ତି ଯେ ନବନିଯୁକ୍ତ ଯେ ପୂର୍ବରୁ ଯେ ବାଇ ଇଲେକ୍ସନରେ ଉପନିର୍ବାଚନରେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ଏବେର ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ବାପାଙ୍କୁ ମିଳିଥିବା କ୍ୱାର୍ଟରରେ ଯେତେବେଳେ ସିଏ 1.5 ବର୍ଷ ରହିଥିଲେ, ତା ବାବଦକୁ ସେ 42 ଲକ୍ଷ ଟଙ୍କା ଫାଇନ୍ ଦେଇଛନ୍ତି, ଯେଉଁଥିରେ ଫାଇନ୍ ଦେଇସାରିବା ପରେ କ୍ଲିୟରାନ୍ସ ନେଇକି ନମିନେସନରେ ଭରିଲେ। ଅର୍ଥାତ୍ ତାଙ୍କ ବାପାଙ୍କୁ ଆଲର୍ଟ ହେଇଥିବା କ୍ୱାର୍ଟର, ଦାମନଗର ଆସେମ୍ବ୍ଲିର କ୍ୱାର୍ଟରରେ ଯେତେବେଳେ ସିଏ ରହିଥିଲେ, ସରକାରଙ୍କୁ ତାଙ୍କୁ 42 ଲକ୍ଷ ଟଙ୍କା ଦେବାକୁ ପଡ଼ିଛି। ଏବଂ ଏଠି ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ଯେ ପୂର୍ବତନ ବିଧାୟକ ଥିଲେ ପ୍ରଣବ ପ୍ରକାଶ ଦାସର ବବି ଦାସ, 2-2 ବଡ କ୍ୱାର୍ଟରକୁ ସେ ମିଶେଇକି ଗୋଟିଏ ଜାଗାରେ ପାଚେରୀ ଘେରାଇଛନ୍ତି। କ୍ୱାର୍ଟର ପଛପଟେ ହୋଟେଲ ସୁବିଧା ଭଳି ସୁବିଧା ସୁଯୋଗ ଥିବା ଗୋଟିଏ ଆଲିସାନ ବଙ୍ଗଳା ବନେଇଛନ୍ତି, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ସୁଇମିଂ ପୁଲ, ଜିମ୍ ପର୍ଯ୍ୟନ୍ତ ସବୁ ଅଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।